ଆମ ଓଡ଼ିଆମାନଙ୍କର ପଖାଳ ସହିତ ଶାଗର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଇମୋସନ୍। ସତ କହିଲି ନା? ଆଜି ବନେଇଥିଲି ଶାଗ ଭଜା। ଏବେ ତ ଶାଗ ପୁରା ବହୁତ ବଢ଼ିଆ ମିଳୁଛି ମାର୍କେଟରେ। ପୁରା ଛନଛନିଆ ଶାଗ, କଅଁଳିଆ କଅଁଳିଆ ଶାଗ ମିଳୁଛି। ଏବେ ମାର୍ଗଶିର ମାସ ପର୍ଯ୍ୟନ୍ତ ଶାଗ ବହୁତ ବଢ଼ିଆ ମିଳିବ। ତ ଆମ ଘରକୁ ଆସିଥିଲା କୋଶଳା ଶାଗ। ତ ମୁଁ ଭାବିଲି ଶାଗ ଟିକେ ଭାଜି ଦେଇ ପଖାଳ ଖାଇବା। ତ କ'ଣ କଲି, ପ୍ରଥମେ ଜହ୍ନି ବାଇଗଣ ପକେଇକି ଭାଜିବି ଭାବିଲି। ମାମା ବନାଏ, ବହୁତ ବଢ଼ିଆ ଲାଗେ। ରସୁଣ ଛୁଙ୍କ ଦେଇକି ଜହ୍ନି ବାଇଗଣ ପକେଇକି ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ। ଆପଣ ଆଜ୍ଞା ଗୋଟେ ବେଲା ପଖାଳ ଜାଗାରେ 2 ବେଲା ପଖାଳ ଖାଇଦେବେ। ତ ମୁଁ କ'ଣ କଲି, ଜହ୍ନି ବାଇଗଣକୁ ଛୋଟ ଛୋଟ କାଟିଦେଲି। ତାକୁ ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା କରି ପିଆଜକୁ ଭାଜିଦେଲି। ଟିକେ ପିଆଜ ଟିକେ ପକାଇଥିଲି, ରସୁଣ ଛୁଙ୍କ ବି ଦେଇଥିଲି। ମୁଁ ରସୁଣ କଞ୍ଚା ଲଙ୍କା ଛେଚା ବି ଦେଇଥିଲି। ତାପରେ ଜହ୍ନି ବାଇଗଣକୁ ଭାଜିଦେଲି। ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଟିକେ ଟିକେ ହାଲକା ଘୋଡ଼େଇ ଘୋଡ଼େଇ ଭାଜିଦେଲି। ଏପଟେ ଶାଗ ଚୁନ ଚୁନ କରିକି କାଟିକି ରଖିଦେଇଥିଲି, ଶାଗକୁ ପକେଇକି ଭାଜିଦେଲି। ଶାଗ ଟିକେ ଯେମିତି ନରମି ଗଲା, ଲୁଣ ପକେଇଲି। କାରଣ ସାଙ୍ଗେ ସାଙ୍ଗେ ଲୁଣଟା ପକେଇଲେ କ'ଣ ହୁଏ, ବେଳେବେଳେ ଶାଗଟା ଲୁଣିଆ ହେଇଯାଏ। ବାସ୍, ଶାଗ ଭଜା, ଶାଗକୁ ବଢ଼ିଆ ସେ ଭାଜିଦେଲି। ଶାଗ ଭଜା ମୋର ରେଡ଼ି ହେଇଗଲା। ପଖାଳ ସହିତ ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।